ପୁଣି ଡେଥ୍ ୱାରେଣ୍ଟ ଉପରେ ଲାଗିବ କି ରୋକ୍? ପବନ ଗୁପ୍ତା ସୁପ୍ରିମକୋର୍ଟରେ କ୍ୟୁରେଟି ପିଟିସନ ଦାଖଲ କରିଥିବା ବେଳେ ଗତକାଲି ଅକ୍ଷୟ ସିଂହ ଏବଂ ପବନ ଗୁପ୍ତା ଟ୍ରାଏଲ କୋର୍ଟ ଯାଇଛନ୍ତି। ମାର୍ଚ୍ଚ 3 ତାରିଖ ଫାଶୀ ୱାରେଣ୍ଟ ଉପରେ ରୋକ୍ ଲଗାଇବାକୁ ଆବେଦନ କରିଛନ୍ତି। ସମସ୍ତ 4 ଦୋଷୀଙ୍କ ଫାଶୀ ଉପରେ ରୋକ୍ ଲଗାଇବାକୁ ଆବେଦନ କରାଯାଇଛି। ଏହି ଆବେଦନ ଉପରେ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଠାରୁ ଜବାବ ଚାହିଁଛନ୍ତି ଟ୍ରାଏଲ କୋର୍ଟ ଏବଂ ମାର୍ଚ୍ଚ 2 ତାରିଖରେ ଉତ୍ତର ଦେବାକୁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଦୋଷୀଙ୍କ ଓକିଲ ଏପି ସିଂ ଆବେଦନରେ ଦର୍ଶାଇଛନ୍ତି ଯେ ରାଷ୍ଟ୍ରପତିଙ୍କ ପାଖରେ ଦୟା ଆବେଦନ କରାଯାଇଛି, ଏହା ବିଚାରାଧୀନ ରହିଛି। ସେ ଯୁକ୍ତି ରଖିଛନ୍ତି ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ଖାରଜ ହୋଇଯାଇଥିବା ଅକ୍ଷୟ ସିଂର ଦୟା ଆବେଦନରେ ସମ୍ପୂର୍ଣ୍ଣ ବିବରଣୀ ନଥିଲା। ସେହିପରି ପବନ ଗୁପ୍ତା ଦର୍ଶାଇଛି ଯେ ସୁପ୍ରିମକୋର୍ଟରେ ତା'ର କ୍ୟୁରେଟି ପିଟିସନ ବିଚାରାଧୀନ ରହିଛି। ତେବେ ମାର୍ଚ୍ଚ 3 ତାରିଖରେ 4 ଜଣଙ୍କୁ ଫାଶୀ ପାଇଁ ଜାରି ହୋଇଥିଲା ଡେଥ୍ ୱାରେଣ୍ଟ।